ରାଜ୍ୟରେ କରୋନାର ଅସମ୍ଭାଳ ସ୍ଥିତି ଭିତରେ ଆସିଲା ଆଶ୍ୱସ୍ତିକର ଖବର। ପରୀକ୍ଷଣ ବଢ଼ୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର କିଛି ଦିନ ହେବ ସ୍ଥିର ରହିଛି। ବିଗତ ସାତ ଦିନର ପରିସଂଖ୍ୟନ କହୁଛି 5 ଅଗଷ୍ଟରେ 1337 ପଜିଟିଭ ହୋଇଥିବା ବେଳେ ଟେଷ୍ଟ ହୋଇଥିଲା 14915। ସେହିପରି 6 ଅଗଷ୍ଟରେ 1699 ପଜିଟିଭ ଆସିଥିଲେ କିନ୍ତୁ ଟେଷ୍ଟ ହୋଇଥିଲା 15086। 7 ଅଗଷ୍ଟରେ 16055 ଟେଷ୍ଟ ହୋଇଥିଲା କିନ୍ତୁ ପଜିଟିଭ ଆସିଥିଲେ 1833। କ୍ରମାଗତ ଭାବେ ଟେଷ୍ଟିଂ ବଢ଼ିଥିବା ବେଳେ ସ୍ଥିର ରହିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 23035 ଟେଷ୍ଟ ହୋଇଥିବା ବେଳେ ପଜିଟିଭଙ୍କ ସଂଖ୍ୟା 1341 ରହିଛି, ଯାହାକୁ ଏକ ପଜିଟିଭ ଟ୍ରେଣ୍ଡ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଯେଉଁ ଗଞ୍ଜାମକୁ କରୋନା ଗଡ଼ କୁହାଯାଉଥିଲା ସେଠି କମିଛି କିନ୍ତୁ ଖୋର୍ଦ୍ଧାରେ ବଢ଼ିଛି। ଭୁବନେଶ୍ୱରରେ ବଢ଼ିବାର 3ଟା କାରଣ। ଏହା ମେଗା ସିଟି, ଗଞ୍ଜାମ ତୁଳନାରେ ଅଧିକ ଲୋକ ରହୁଛନ୍ତି, ବାହାରୁ ଏଠାକୁ ଅଧିକ ଲୋକ ଆସିଥାନ୍ତି, ଏଠି ପରୀକ୍ଷା ଅଧିକ ବୋଲି ରୋଗୀ ଅଧିକ ଚିହ୍ନଟ ହେଉଛନ୍ତି। ସବୁ ରାଜ୍ୟର ରାଜଧାନୀରେ ସମାନ କଥା, ଏବେ କମିବା ଭଲ ସଙ୍କେତ। ଗତ 10 ଦିନ ହେଲା ପ୍ଲାଟୋ ରହିଛି, ସ୍ଥିରତା ଆସିଲାଣି, ଆଗକୁ କମିବ। ଆମ ଷ୍ଟେଟରେ ଯଦି ଆମେ ମାସେ ତଳେ ଦେଖିବା ସେତେବେଳେ 10,000 ରୁ 12,000 ଟେଷ୍ଟ ହେଉଥିଲା, ଏବେ 25,000 ଟେଷ୍ଟ ହେଉଛି। ସେତେବେଳେ କୁହାଯାଉଥିଲା ଯେ ଓଡ଼ିଶା ପୁରା ଭାରତବର୍ଷରେ 9 ନମ୍ବରରେ ଅଛି ଯେତେବେଳେ ପଜିଟିଭ ଦେଖାଯାଉଛି। ବମ୍ବେରେ 17% ପଜିଟିଭ, ଦିଲ୍ଲୀରେ 14% ପଜିଟିଭ, ଓଡ଼ିଶାରେ 10% ପଜିଟିଭ। ତେଣୁ ଟପ୍ 9ଟା ରାଜ୍ୟ ଭିତରେ ଓଡ଼ିଶାର ପଜିଟିଭ ରେଟ୍ ଆସିଲା ପରସେଣ୍ଟେଜ, ଆଜି ସେ ପରସେଣ୍ଟେଜଟା 6% ପଳାଇ ଆସିଲାଣି। ତେଣୁ ଏଇଟା ଗୋଟେ କଥା ଯେ ଆମେ ବହୁ ମାତ୍ରାରେ ଟେଷ୍ଟ କରୁଛେ ଆଉ ଆମର ସଂଖ୍ୟା କମିଗଲାଣି। ସେପଟେ ଆର୍ଏମ୍ଆର୍ସି ନିର୍ଦ୍ଦେଶକ କହିଛନ୍ତି ଯେପର୍ଯ୍ୟନ୍ତ କଣ୍ଟାକ୍ଟ ଭିତରେ ପଜିଟିଭ ଆସୁଛି ସେଇଟା ଭଲ, ଯଦି ନୂଆ ସଂକ୍ରମିତ ଆସୁନାହାନ୍ତି ତାହେଲେ ସଂକ୍ରମଣ ବଢ଼ୁନି। କଣ୍ଟାକ୍ଟ ଗୁଡ଼ିକ ପ୍ରାୟ ନେଗେଟିଭ ଆସୁଛନ୍ତି, ଏହାର କାରଣ ହେଲା ଆଗୁଆ ଅଧିକ ଟେଷ୍ଟ କରାଯାଇ ପ୍ରାରମ୍ଭିକ ପର୍ଯ୍ୟାୟରେ ଧରାଯାଉଛି, ଯାହାଫଳରେ କଣ୍ଟାକ୍ଟ ଟ୍ରେସିଂ ଆହୁରି ଜଲ୍ଦି ହୋଇପାରୁଛି। ଯେତେ ପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଭିତରେ ପଜିଟିଭ ଆସୁଛି ସେଟା ଗୋଟେ ଭଲ, ଯଦି ନୂଆ ପେସେଣ୍ଟ ଆସୁନାହାନ୍ତି ତା ମାନେ ଟ୍ରାନ୍ସମିଶନଟା ବଢ଼ୁନି। ତେଣୁ ଏବେ ଯୋଉ କେସ୍ ପଜିଟିଭିଟି ରେଟ୍ ଆସ୍ତେ ଆସ୍ତେ ଯଦି ଡିକ୍ଲାଇନ୍ ଆରମ୍ଭ ହବ ତା ମାନେ ଷ୍ଟେବିଲାଇଜ୍ ହବାର ଚାନ୍ସେସ୍ ଅଧିକ। ଯଦି ଆମ ଦେଶ ସହ ତୁଳନା କରିବା ତେବେ ଭାରତରେ 8.96% ପଜିଟିଭ ସଂଖ୍ୟା ରହିଥିବା ବେଳେ ରାଜ୍ୟରେ ଏହା 5.82%। ଦେଶରେ ସଂକ୍ରମଣର ବୃଦ୍ଧି 2.42% ହାରରେ ହୋଇଥିବା ବେଳେ ରାଜ୍ୟରେ 5.82% ହୋଇଥିଲା। ଦେଶରେ ମୃତ୍ୟୁ ହାର 2% ଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 0.62% ରହିଛି। ଦେଶରେ ପ୍ରତି 1 ଲକ୍ଷରେ 1830 ଟେଷ୍ଟ ହୋଇଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 1584। ଯଦି ରାଜ୍ୟରେ କରୋନାର ସ୍ଥିତି ଏମିତି ସ୍ଥିର ରୁହେ ତେବେ ଅଗଷ୍ଟ ଶେଷ ଆଡ଼କୁ ସଂକ୍ରମଣ ଆଉ ମୁଣ୍ଡବିନ୍ଧାର କାରଣ ପାଲଟିବ ନାହିଁ, କିନ୍ତୁ ମୃତ୍ୟୁ ହାରରେ ରୋଗ ନ ଲାଗିବା ହୁଏତ ଅଧିକ ଚିନ୍ତା ପକାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅଗଷ୍ଟ ଅଟେ।